ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଚାଲନ୍ତୁ, ଆଜି ଆମେ ଦେଖିବା ଚିଙ୍ଗୁଡ଼ି ତରକାରୀ, ବିଲକୁଲ ଦେଶୀ ଷ୍ଟାଇଲରେ ଆଉ ମା ହାତ ରନ୍ଧା ଗାଁ ଚୁଲିରେ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଆମକୁ କରିବାକୁ ହେବ। ତା ପାଇଁ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବେ ୱାଶ୍ କରିକି ତା ଦେହରେ ହଳଦୀ, ଲୁଣ ତାକୁ ଗୋଳେଇକି ରଖାଯାଇଥିଲା। ଦେନ୍ କଡ଼େଇରେ ସୋରିଷ ତେଲ ଦେଇକି ଚିଙ୍ଗୁଡ଼ି ଗୁଡ଼ିକ ଫ୍ରାଏ ହେଲା ପର୍ଯ୍ୟନ୍ତ, ଭଲ ଭାବେ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଆପଣ ତ ଜାଣିଥିବେ, ଚୁଲିର ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ଯେହେତୁ ମୁଁ ଏବେ ଗାଁରେ ଅଛି, ତ ଦେଶୀ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇଦେବା। ଦେଖନ୍ତୁ, ଅଲମୋଷ୍ଟ ଆମର ଫ୍ରାଏ ହେଇଗଲାଣି ଚିଙ୍ଗୁଡ଼ି ଗୁଡ଼ିକ। ଏମିତି ଧୀରେ ଧୀରେ କରିକି ଭାଜିବେ, ଭାଙ୍ଗିବନି ଯେମିତି। କିନ୍ତୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଦେନ୍ ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ହେଲା, ଦେନ୍ ଆମେ ସେଇ ତେଲରେ କଟା ହେଇଥିବା ଆଳୁ ଗୁଡ଼ିକ ଆମେ ଭାଜିବା ଭଲସେ। ଆପଣ ଯଦି ଆଳୁ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପଣ ଏଟାକୁ ସ୍କିପ୍ ବି କରିପାରନ୍ତି। ଆଳୁ ନ ପକାଇଲେ ବି ଚଳିବ, କିନ୍ତୁ ଆଳୁ ମୋତେ ବି ଟିକେ ଆଳୁ ପସନ୍ଦ ଆଇଁଷ ତରକାରୀରେ। ତ ଆଳୁ କିଛି ଏମିତି ଭାଜିକି ତାକୁ ଏଗେନ୍ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଆଳୁ ବି ସେଇ 3-4 ମିନିଟ୍ ବସ୍ ଭାଜିବା, ବାସ୍ ସେତିକି। ଆଳୁ ଗୁଡ଼ିକ ଆମେ ବାହାର କରିଦେଇଛୁ। ଦେନ୍ ଆମେ ସେ କଡ଼େଇରେ ପିଆଜ, କଟା ହେଇଥିବା ପିଆଜ, 2ରୁ 3ଟା ବଡ଼ ବଡ଼ ସାଇଜ୍ର ପିଆଜ କଟା ହେଇଥିଲା, ତ ତାକୁ ଆମେ ଏବେ ଆଡ଼୍ କରିବା। ଏଠି ମେ ବି ଚିଙ୍ଗୁଡ଼ି 500ରୁ 600 ଗ୍ରାମ ନେଇଛୁ, ତ ତା ପାଇଁ 2ରୁ 3ଟା ବଡ଼ ସାଇଜ୍ର ପିଆଜ ଏଠି କଟ୍ କରା ନିଆହେଇଥିଲା। ଦେଖନ୍ତୁ, ପିଆଜ ଗୁଡ଼ିକ ଭଲ ଭାବେ ଭଜା ହେଇଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ 3ରୁ 4 ଚାମଚ ଆଡ଼୍ କରିବା। ଦେନ୍ ଏବେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା। ଦେଖନ୍ତୁ ମା, ବିଲକୁଲ ବେଶୀ ମସଲା କିଛି ଦରକାର ନାହିଁ। ହଳଦୀ, ଲୁଣ, ଲଙ୍କା ଗୁଣ୍ଡରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗାଁ ଚୁଲିରେ ବେଶୀ ମସଲା ବି ଆମର ଦରକାର ନାହିଁ। ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବେ ଏମିତି 4-5 ମିନିଟ୍ କଷିବା। ଦେଖନ୍ତୁ, ଆମର ଅଲମୋଷ୍ଟ ବି କଷି ବି ହେଇଗଲାଣି ଆମର ବାଟଣା। ଆଉ 2-3 ମିନିଟ୍ କଷିବା। ଏବେ ଆମେ ସେଥିରେ କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଆମେ କଲା ପରେ ଦେନ୍ ତାକୁ ଟମାଟୋ ସିଝିଲା ପର୍ଯ୍ୟନ୍ତ ତାକୁ ଭଲସେ ଆମେ କଷିବା। ଚୁଲିରେ ମାନେ ଫଟାଫଟ, ବହୁତ ଜଲ୍ଦି ବି ହେବ। ସେଥିରେ ପାଣି ଟିକେ ଦେଇକି ଆଉ ଟିକେ ଭଲ ଭାବେ ଏମିତି ତାକୁ କଷିବା। ଦେଖନ୍ତୁ, ଆମର ଟମାଟୋ ଭଲ ଭାବେ ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ଏମିତି କଷୁଥିବ। 4-5 ମିନିଟ୍ କଷିଲା ପରେ ଆମର ଟମାଟୋ ଅଲରେଡ଼ି ଭଲ ଭାବେ ପୁରା ମିକ୍ସ ହେଇଯାଇଛି, ବାଟଣାଟି ବି ଭଲସେ ପୁରା କଷି ହେଇଯାଇଛି। ସେଥିରେ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିବା। ଯେହେତୁ ଆଳୁ ଗୁଡ଼ିକ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଆଳୁ ଗୁଡ଼ିକ ଆଗେ ଆଡ଼୍ କରିକି ବାଟଣା ଦେହରେ ଭଲ ଭାବେ ମିକ୍ସ କରିବା। ଏମିତି 2ରୁ 3 ମିନିଟ୍ ଏମିତି ଆଳୁକୁ ଏମିତି ମିକ୍ସ କରିବା। ଦେନ୍ ସେଥିରେ ଆମେ ଯେତିକି ବି ପାଣି ଆମର ଆବଶ୍ୟକ, ଆମେ ଏତିକି ପାଣି ଦେଇଦେବା। ପାଣି ଦେଇକି ଦେନ୍ ତାକୁ ଛାଡ଼ିଦେବା କିଛି ଟାଇମ୍ ଫୁଟିବା ପାଇଁ। ଦେଖନ୍ତୁ, 5-6 ମିନିଟ୍ ପରେ ଆମର ଭଲ ଭାବେ, ଦେଖନ୍ତୁ, ଫୁଟି ବି ଯାଇଛି। ଦେଖିବା ଚାଲନ୍ତୁ, ଆମର ଆଳୁ ଗୁଡ଼ିକ ବି ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ିକ ବି ଅଲମୋଷ୍ଟ 90% କୁକ୍ ବି ହେଇଗଲାଣି। ଏବେ ଆମେ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକ ସବୁ ଆଡ଼୍ କରିଦେବା। ଯେହେତୁ ଆଳୁ ଗୁଡ଼ିକ ଭଲ ଭାବେ ସିଝିଗଲାଣି, ଏବେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ଆଉ 5-6 ମିନିଟ୍ ଜଷ୍ଟ ଫୁଟିବା ପାଇଁ, କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ କଭର୍ ସେଥିରେ କରିଦେବା। ତ ବାସ୍, ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବିଲକୁଲ ଆମର ଚିଙ୍ଗୁଡ଼ି ତରକାରୀ ଖାଇବା ପାଇଁ ବିଲକୁଲ ରେଡ଼ି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। Thank you.